ନମସ୍କାର ଦର୍ଶକ ବନ୍ଧୁ ଅର୍ଗସ୍ର ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମର ପରିକଳ୍ପନା ପଛରେ ଗୋଟିଏ ଉଦ୍ଦେଶ୍ୟ ଗଣମାଧ୍ୟମ ଆଜି ଦିନରେ ନିଜ ଇଚ୍ଛାରେ ଚାଲିପାରିବ ନାହିଁ ଲୋକଙ୍କର ଆଶା ଆକାଂକ୍ଷାକୁ ପ୍ରତିଫଳିତ ନ କଲେ ଆଜି ଦୁନ ଆଜି ଦିନରେ ଯେତେବେଳେ ଜଗୁଆଳି ମିଡ଼ିଆର ଯୁଗ ଶେଷ ହେଉଛି ସାମାଜିକ ଗଣମାଧ୍ୟମର ଯୁଗ ଆରମ୍ଭ ହୋଇଛି ଆପଣଙ୍କର ମୋବାଇଲ ଆପଣଙ୍କର ଅସ୍ତ୍ର ସାଜିଛି ଆମେ ଅର୍ଗସରେ ଦୁଇଟି କଥା ସବୁବେଳେ ଆପଣଙ୍କ ସାମ୍ନାରେ ରଖିଛୁ ସତ୍ୟର ସନ୍ଧାନ ଆଉ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟିଏ ସପ୍ତାହରେ ଯେଉଁ ଯେଉଁ ପ୍ରସଙ୍ଗକୁ ଅର୍ଗସ୍ ମାଧ୍ୟମରେ ସାମାଜିକ ଗଣମାଧ୍ୟମରେ ଆପଣଙ୍କ ମୋବାଇଲରେ ଯାହା ଦେଖାଇଛୁ ଯାହାକୁ ଆପଣ ଦେଖିଛନ୍ତି ହୁଏତ ଆପଣ ତାକୁ ପସନ୍ଦ କରିପାରିଥାଇପାରନ୍ତି ସେଥିରେ ଆପଣଙ୍କର କିଛି ପରାମର୍ଶ ଥାଇପାରେ ଆପଣ କିଛି ବିଷୟକୁ ଅପସନ୍ଦ ମଧ୍ୟ କରିଥାଇପାରନ୍ତି କିଛି ପ୍ରସଙ୍ଗ ଯାହାକୁ ଆମେ ଦେଖାଇନାହୁଁ କାହିଁକି ଦେଖାଇନାହୁଁ ତାପରେ ଆପଣଙ୍କର ଆପତ୍ତି ଆପଣଙ୍କର ବିରୋଧ ମଧ୍ୟ ଥାଇପାରେ ଆମେ ଗଣତନ୍ତ୍ରର ପୂଜାରୀ ଗଣତନ୍ତ୍ରରେ ଏକମତ ଦୁଇମତ ବହୁମତ ନାନା ମତ ପରସ୍ପର ବିରୋଧୀ ମତ ରହିବ ଏ କଥାକୁ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛୁ ଆଉ ଗୋଟିଏ ସପ୍ତାହରେ ଆମେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇଲୁ ସେ ପ୍ରସଙ୍ଗକୁ ଆପଣଙ୍କ ସାମ୍ନାରେ ଏଇ ଅର୍ଗସ୍ର ସମ୍ପାଦକ ଭାବରେ ସପ୍ତାହରେ ଥରେ ଆପଣଙ୍କ ସାମ୍ନାରେ ଲାଇଭ୍ ମାଧ୍ୟମରେ ଆସିବି ଗୋଟିଏ ସପ୍ତାହରେ ଯାହା ଆମେ କରିଛୁ ତା'ର ହିସାବ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଆପଣ ସିଧା ସିଧା ଲାଇଭ୍ରେ ଫେସବୁକ୍ କମେଣ୍ଟ ମାଧ୍ୟମରେ ହେଉ ଆମର ଫୋନଲାଇନ୍ ମାଧ୍ୟମରେ ହେଉ ବା ଜୁମ୍ର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଉ ଆପଣ ଆପଣଙ୍କର ମତାମତ ଦେବାର ପୁରା ଅଧିକାର ଆପଣମାନଙ୍କ ପାଖରେ ଅଛି ଆମକୁ ସମର୍ଥନ କରିବାର ଆମକୁ ବିରୋଧ କରିବାର ଆମକୁ ପରାମର୍ଶ ଦେବାର ଆପଣ ଯାହା ଉଚିତ ମନେ କରିବେ ତାହା ଆପଣ କରିପାରିବେ ଆଉ ସଂସ୍ଥାର ଏଇ ଗଣମାଧ୍ୟମର ସମ୍ପାଦକ ଭାବରେ ସିଧା ସିଧା ମୁଁ ଆପଣଙ୍କ ପାଖରେ ଉତ୍ତର ରଖିବି ଖୋଲା ମନରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଆଗରେ ଯଦି କିଛି ପରାମର୍ଶ ଅଛି ତାକୁ ଗ୍ରହଣ କରିବା ପାଇଁ ଯଦି କିଛି ସମାଲୋଚନା ବି ଅଛି ତାକୁ ଗ୍ରହଣ କରିବା ପାଇଁ ମୋ ମନରେ ଟିକିଏ ମାତ୍ର ଦ୍ୱନ୍ଦ୍ୱ ନାହିଁ ଯଦି ମୁଁ ଆପଣଙ୍କ ସହିତ ଭିନ୍ନ ମତ ରଖିବି ଖୋଲା ମନରେ ଆପଣଙ୍କ ସହିତ ମୁଁ ମୋର ବିରୋଧ ଦେଖାଇ ପାରିବି ଆପଣଙ୍କର ମଧ୍ୟ ଠିକ୍ ସେତିକି ଅଧିକାର ଅଛି ଆମେ ଯାହା ଦେଖାଇଛୁ ଆପଣଙ୍କର ବିରୋଧ ଆମ ସହ ପ୍ରକଟ କରିବା ପାଇଁ କାରଣ ଗଣତନ୍ତ୍ରରେ ସବୁ କଥାରେ ଏକମତ ହେବା କିଛି ଜରୁରୀ ନାହିଁ ଭିନ୍ନମତ ହୋଇପାରେ ଯେତେବେଳେ ଗଣ ଗଣତନ୍ତ୍ରରେ ମତର ଭିନ୍ନ ମତର ଲଢ଼େଇ ହୁଏ ସେତେବେଳେ ସତ୍ୟ ସାମ୍ନାକୁ ଆସେ ଆଉ ଆମେ ସବୁବେଳେ ସତ୍ୟର ସନ୍ଧାନରେ ଅଛୁ ଆଉ ଆମେ ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ ଏହି ବିଷୟ ଆପଣଙ୍କୁ ମୁଁ ଆଉଥରେ କହିବା ପାଇଁ ଚାହୁଁଛି ଗତ ସପ୍ତାହରେ ଦୁଇ ତିନିଟି ବିଷୟ ମୋତେ ବି ବ୍ୟଥିତ କରିଛି ଯାହାକୁ ଆମ ସ୍କ୍ରିନ୍ରେ ଦେଖାଇଛୁ ଆମର ରାଜ୍ୟରେ ମହିଳାମାନଙ୍କର ସମ୍ମାନକୁ ତ ପ୍ରାଧାନ୍ୟ ଦେବାକୁ ହିଁ ପଡ଼ିବ ଗତ ସପ୍ତାହରେ ତିନିଟି ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ଦେଖାଇଛୁ ଗୋଟିଏ ହେଉଛି ଭୁବନ ଭୁବନରେ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ସରପଞ୍ଚ ସନ୍ତୋଷ ଖୁଣ୍ଟିଆ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କଲେ ଦୁର୍ବ୍ୟବହାର ପ୍ରମାଣ ଫୋନ୍ର ମେସେଜରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ସିଧା ସିଧା ଖରାପ ବ୍ୟବହାରରେ ଏହାକୁ ଥାନାରେ ଯାଇକି ଆପତ୍ତି ଅଭିଯୋଗ କଲେ ଥାନା ଶୁଣିଲା ନାହିଁ ଏସ୍ ପିଙ୍କ ପାଖକୁ ଗଲେ ଡିଜିଙ୍କ ପାଖକୁ ଗଲେ ମାନବାଧିକାର କମିଶନ ପାଖକୁ ଗଲେ ଆଉ ପରିବାର ଲୋକମାନେ ଖୋଲାଖୋଲି ଭାବେ ଦୁଃଖ ବ୍ୟକ୍ତ କଲେ ଯେ ଆମ କଥା ଶୁଣାଯାଉ ନାହିଁ କାରଣ ଏଇ ଯେଉଁ ବ୍ୟକ୍ତି ସନ୍ତୋଷ ଖୁଣ୍ଟିଆ ଇଏ কামাখানগর জনে টানুয়া নেতা ও মন্ত্রী তাঁর পাখ লোক না এবে নাকি চাহুনা আমার স্টোরী তাঁর না স্পষ্ট ভাবে উল্লেখ অধারণ লোক যে অভিযোগ করুচি ক্যামেরা সামনে কুছি তাখাইবা আমার দায়িত্ব এ আমি গুরুত্বর সহ আপনার পাখে পরেষণ করছু সেইভাবে আইটা প্রসঙ্গ মালকানগি জনে আদিবাসী মহিলা ଦୁଷ୍କର୍ମ ଆଉ ହତ୍ୟା ଅଭିଯୋଗ ହୋଇଛି ପୋଲିସ କ୍ୟାଣ୍ଟିନ୍ରେ ହତ୍ୟାର ଦୁଷ୍କର୍ମର ଅଭିଯୋଗ ଅଛି ସେହି ମହିଳାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଏବେ ଆସିପାରିଲା ନାହିଁ ତାଙ୍କର ସ୍ୱାମୀ ବାରମ୍ବାର ଏ ଅଭିଯୋଗ କରୁଛନ୍ତି ସାମାଜିକ ସଂଗଠନମାନେ ରାଜନୈତିକ ଦଳମାନେ ଏ ପ୍ରସଙ୍ଗକୁ ଉଠଉଛନ୍ତି କିନ୍ତୁ ତଦନ୍ତ କୁଆଡ଼େ ଗଲା ତା'ର ଥଳ କୂଳ ବୋଧହୁଏ ଲୋକମାନେ ପାଉନାହାନ୍ତି ଆଉ ଗୋଟିଏ କଥା ସେମିତି ସୁନ୍ଦରଗଡ଼ର ବୀରମୂତ୍ରପୁର ଥାନାରେ ଆଇ ଆଇ ସି ଆନନ୍ଦଚନ୍ଦ୍ର ମାଝୀ ଜଣେ ନାବାଳିକା ଆଦିବାସୀ ଝିଅକୁ ଦୁଷ୍କର୍ମ କରିଲେ ଗର୍ଭପାତ କରିଲେ ସିଏ ତ ଗିରଫ ହୋଇଛନ୍ତି ଡାକ୍ତର ଗିରଫ ହୋଇଛନ୍ତି ତଦନ୍ତ ପ୍ରକ୍ରିୟା କ'ଣ ଏତିକିରେ ସେମିତି ରହିବ ଥାନା ଭିତରେ ଯଦି ଏଭଳି କାଣ୍ଡ ହେଉଛି ତାହେଲେ ସିସିଟିଭି ଫୁଟେଜ୍ ଗଲା କୁଆଡ଼େ ଡିଜି ପି ଅଭୟ କହିଛନ୍ତି ନିକଟ ଅତୀତରେ ସବୁ ଥାନାରେ ସିସି ଟିଭି ଫୁଟେଜ୍ ରହିବାକୁ କଡ଼ାକଡ଼ି କରାଯିବ ଡିଜି ପି ଅଭୟ ମହୋଦୟ ଇଏ କ'ଣ ଆପଣ ପ୍ରଥମ ଥର କହିଲେ ଏଇ ପୁରା ଷ୍ଟାଣ୍ଡିଙ୍ଗ ଇନଷ୍ଟ୍ରକ୍ସନ୍ ଅଛି ସବୁ ଥାନାରେ ସିସିଟିଭି ଫୁଟେଜ୍ ରହିବ ବୀରମିତ୍ରପୁର ଥାନାର ଫୁଟେଜକୁ ଯେଉଁ ଦୀର୍ଘ ଦିନ ଧରି ଜଣେ ଗରିବ ଆଦିବାସୀ ମହିଳାର ଯୌନ ଶୋଷଣ କରାଯାଉଥିଲା ଜବରଦସ୍ତି ସେ ଫୁଟେଜ କୁଆଡ଼େ ଗଲା ଆପଣଙ୍କର ବିଭାଗର ଅର୍ଡ଼ର ଅଛି ସବୁ ଥାନାର ସିସିଟିଭି ଫୁଟେଜ୍ ସୁରକ୍ଷିତ ରହିବ ସେ ଫୁଟେଜ୍କୁ ଯିଏ ଡିଲିଟ୍ କରିଦେଲା ତା ବିରୁଦ୍ଧରେ ପଦକ୍ଷେପ ନେବାର ଦାୟିତ୍ୱ ରାଜ୍ୟର ପୋଲିସ ପ୍ରଶାସନର ଅଛି ନା ନାହିଁ ଇଏ ସାଧାରଣ ଗରିବ ଆଦିବାସୀ ଝିଅ ମହିଳାଙ୍କର କଥା ହୋଇଥାଇପାରେ କିନ୍ତୁ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଏ ପ୍ରସଙ୍ଗକୁ ଆମେ ବାରମ୍ବାର ଆପଣଙ୍କ ସାମ୍ନାରେ ଉଠାଇବା ପାଇଁ ଚାହିଁଛୁ ଏମିତି ଅନେକ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଉଠାଇବା ପାଇଁ ଚାହିଁଛୁ ଗତ ସପ୍ତାହରେ ଆଉ ଗୋଟେ ବିଷୟ ଆମେ ଉଠାଇଛୁ ଛତିଶଗଡ଼ ସରକାର ଓଡ଼ିଶା ସୀମାରେ ଓଡ଼ିଶାର ନାଳ ଉପରେ ଓଡ଼ିଶାର ସୀମା ଭିତରେ ବ୍ରିଜ୍ ନିର୍ମାଣ କରିଦେଉଛି ନୂଆପଡ଼ା ଜିଲ୍ଲାର ସିନାପାଲ୍ଲୀ ଅଞ୍ଚଳରେ ଡୋଙ୍ଗରୀ ନାଳ ଉପରେ ଏ କଥା ସ୍ଥାନୀୟ ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କ ନଜରକୁ କାହିଁ ଆସୁନି ଇଏ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ଗତ ସପ୍ତାହରେ ଉଠାଇଛୁ ଆଉ ଗୋଟିଏ କଥା ଆମେ ଗତ ସପ୍ତାହରେ ଉଠାଇଛୁ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ତହସିଲରେ ବିଶେଷ କରି ରାଜଗୋବିନ୍ଦପୁର ତହସିଲରେ ତହସିଲଦାରଙ୍କ ଜ୍ଞାତସାରରେ ଲୋକମାନେ ଅଭିଯୋଗ କରୁଛନ୍ତି ଯେଉଁ ମାଇନର୍ ମିନେରାଲ ରହିଲା ମୋରମ୍ ରହିଲା ଆଉ ବାଲି ରହିଲା ଶହ ଶହ ଟ୍ରକରେ ବେଆଇନ ଭାବରେ ଚାଲାଣ ହେଉଛି ଆଉ ଏ ଚାଲାଣର ଦୁଇ ନମ୍ବରୀ ଅର୍ଥ ଏ ପ୍ରଶାସନିକ ଅଧିକାରୀଙ୍କ ପକେଟ୍କୁ ଯାଉଛି ନା ଆଉ କାହା ପକେଟକୁ ଯାଉଛି ଓଡ଼ିଶା ପାଖରେ ଯେଉଁ ପ୍ରାକୃତିକ ସମ୍ପଦ ଅଛି তাৰ টিকচ অৰ্থ ৰাজ্য ৰাজকোষ কু আচিব না প্ৰশা অধিকাৰী ৰাজনেতা মান পকেট কু যদি কেৱল ৰাসগোবিন্দপুৰৰ উদাহৰণক নিয় যি আও মোৰম মাফি মানে শ্ৰকে ৰাতি অধিয়া বহি চালিচিং এই প্ৰসংগ কু আমি উঠাইছোঁ এ কথা বি কৈছোঁ যদি খোদ ৰাজ মন্ত্ৰীক ଜିଲ୍ଲାରେ ରାଜସ୍ୱ ଅଧିକାରୀମାନେ ଦିନ ଦ୍ୱିପହରେ ଗରିବ ଲୋକଙ୍କର ଅଧିକାରର ଅର୍ଥକୁ ଲୁଣ୍ଠନ କରିବେ ତାହେଲେ ଏ ରାଜ୍ୟରେ ଆଇନର ଶାସନ ଅଛି ନା ଯେଉଁମାନେ ଭୁଲ କାମ କରୁଛନ୍ତି ତାଙ୍କୁ ଦଣ୍ଡ ଦେବାର କିଛି ବ୍ୟବସ୍ଥା ଅଛି ଆମେ ଏ ପ୍ରସଙ୍ଗକୁ ଗତ ସପ୍ତାହରେ ଆପଣଙ୍କ ସାମ୍ନାରେ ଉଠାଇଛୁ ତା ସାଙ୍ଗରେ ଗୋଟିଏ କଥା ଆମେ ଲଗାତାର ଉଠଉଛୁ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ହେଉଛନ୍ତି ନବକିଶୋର ଦାସ ସେ ତାଙ୍କର କାହାକୁ ତାଙ୍କର ପ୍ରତିନିଧି ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ରଖିବେ ହୁଏତ ତାଙ୍କ ନିଜସ୍ୱ ଅଧିକାର ହୋଇଥାଇପାରେ ତାକୁ କିଏ ମନା କରିପାରିବ ନାହିଁ ତାଙ୍କ ଝିଅକୁ ଦୀପାଲି ଦାସକୁ ପ୍ରତିନିଧି ଭାବରେ ସେ ମନୋନୀତ କଲେ କଲେକ୍ଟରକୁ ଚିଠି ଲେଖିଲେ ପରବର୍ତ୍ତୀ ସମୟରେ ଚିଠି ଲେଖିଲେ ମୋ ଝିଅ ଦୀପାଲି ଆଉ ନାହାନ୍ତି ପ୍ରତିନିଧି କିନ୍ତୁ দীপালী এবার বি সোসাল মেডিযা মিডিয়া আকাউন্টে নিজক মন্ত্রী ভাবরে ভাবে দর্শা আজি দেখ এবার বি ফেসবুক কু টুইটর কু দেখুন অদি খোদ্ মন্ত্রী কলেকটর চিঠি লিখিকি দীপালি দাস তাঁকর প্রতিনিধি নুহে বলে লিখি তাহলে যদি নুহার ଯଦି ଦୀପାଲି ଦାସ ଲେଖୁଛନ୍ତି ଏବଂ ନିଜକୁ ମନ୍ତ୍ରୀଙ୍କର ପ୍ରତିନିଧି କହିକି ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି ଲୋକମାନଙ୍କ ପାଖରେ ଇଏ ଦେଶର ଆଇନ ସାଙ୍ଗରେ ଅନ୍ୟାୟ ହେଉଛି ନା ହେଉନି ଏ କଥା ଜିଲ୍ଲାର ମାନ୍ୟବର କଲେକ୍ଟରଙ୍କ ନଜରକୁ ଆସୁଛି ନା ନାହିଁ ଏ ବିଷୟକୁ ଆମେ କଲେକ୍ଟରଙ୍କ ନଜରକୁ ଆଣିବା ପାଇଁ ଚେଷ୍ଟା କରିଛୁ ଆଉ ଲୋକମାନେ କ'ଣ କହୁଛନ୍ତି ତାକୁ ମଧ୍ୟ ଆପଣମାନଙ୍କ ପାଖରେ परिवेन चेष्टा गत सप्ताहे गोट विषय भयंकर विषय घटला जन समसेवी मोटिभेसन स्पिकर मानवप्रेमी आदित्य दासको अस्वाभाविक मृत्यु मृत्युहेला पटे सुइस नोट अन्य पटे पोस्टमार्टम रिपोर्ट कि मोटामोटी हत्या ला ये लागु को आत्म हत्या आत्महत्या ଏହି ଦ୍ୱନ୍ଦର ସବୁ ପକ୍ଷକୁ ଆମେ ଆପଣମାନଙ୍କ ସାମ୍ନାରେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ପରିବେଷଣ କରିବା ପାଇଁ ଚେଷ୍ଟା କରିଛୁ ଆଉ ଦୁଇଟି କଥା ଆମେ ଗୁରୁତ୍ୱର ସହିତ ଦେଖାଉଛୁ ବହୁତ ଖୁସି ଲାଗିଲା ଯେ ମାଲକାନଗିରିର ଏମ୍ ଭି ଷୋହଳ ଗାଁକୁ ଯେତେବେଳେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି ବିଜୁଳି ଯାଉନାହିଁ ପ୍ରବଳ ବର୍ଷା ନଈରେ ସୁଅ ଆକୁ ସାମ୍ନା କରିକି ଦୁଇଜଣ লাইন ম্যান দুই জন লাইন ম্যান যা শুকু খাতের নকি ভাসিবি যাইপার কিন্তু লোক পাখে বিজুলি পচা যদি এইভড়িয়া কর্তব্যনিষ্ঠ লোক মানে কামে রহবে তাহলে বোধ হে সমস্যা প্রশাসনিক স্তরের দেখা যায় সেটা দেখা যাব না ଏଇ ଯେଉଁ ଦୁଇ ଜଣଙ୍କୁ ଯେତେ ବି ପ୍ରଶଂସା କଲେ ନିଅଣ୍ଟ ସମାଜରେ ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ପ୍ରଶଂସା କରିବା ପାଇଁ ଅର୍ଗସ ସେମାନଙ୍କର ପ୍ରସଙ୍ଗକୁ ଆପଣଙ୍କ ପାଖକୁ ନେଇଛି ଆଉ ଗୋଟିଏ କଥା କହିବି କନ୍ଧମାଳ ଜିଲ୍ଲାର ସ୍ମିତା ବୋଲି ଗୋଟିଏ ଝିଅ କରୋନା ସମୟରେ ସମସ୍ତେ ହାହାକାର କରୁଛନ୍ତି ରୋଜଗାର କମିଗଲା ହଇରାଣ ହେଲୁ ତାଙ୍କର ବି ରୋଜଗାର କମିଗଲା ତାଙ୍କର ବେପାର ବି ବନ୍ଦ ହେଇଗଲା किंतु र चकापाद्र स्मिता युट्युब देखिक विशेष भेराइटी र कुकडा भुवनेश्वरु नै कन्धमालर चास गरिक लोकानु बिकिक सुरु लाभ कमैक स्वावलम्बी हेले आ खुसी र खबर जतिबेला स्वावलम्बन र कथा उठु स्मिता নিশ্চিত ভাব কন্ধমাড় অখ্যাত চকাপাদ গাঁ ভিতর আসিথাই নিজে নিজ গোড়ে নিজ রোজগারে ঠিয়া হওয়া পাই যে কমিটমেন্ট বোধ হে আত্মনিরভর ভারতর প্রতি যদি স্মিতা ভলি লোক গাঁ গাঁ রে তেয়ারি হেবে নিশ্চিত ভাব ওপর সারা ভারতপ ଉଦାହରଣ ତିଆରି କରିବେ ଟେକ୍ନୋଲୋଜିର ବି ବ୍ୟବହାର କଲେ ୟୁଟ୍ୟୁବ୍କି ବି ଦେଖିଲେ ଆଇସିଆର୍ର ବୈଜ୍ଞାନିକମାନଙ୍କ ସହିତ ଭୁବନେଶ୍ୱରରେ ଯୋଗାଯୋଗ କଲେ ତା'ର ସୁବିଧା ନେଇକି ଗାଁକୁ ଗଲେ ଆଉ ଗାଁରେ ଉତ୍ତମ ମାନର କୁକୁଡ଼ା ଚାଷ କରି ସେଥିରୁ ଲାଭବାନ ମଧ୍ୟ ହେଲେ ଦର୍ଶକ ବନ୍ଧୁ ଆମେ ଦିନକୁ ଚବିଶ ଘଣ୍ଟା ଅନେକ ପ୍ରସଙ୍ଗ ଦେଖାଉଛୁ ଯେଉଁ ପ୍ରସଙ୍ଗ ମୋ ହୃଦୟକୁ କିଛି ଛୁଇଁଛି ଆପଣଙ୍କ ସାମ୍ନାରେ त्यही भिया विषयको पूरा अधिकार गर्छ आमर जो विषय देखै लू, देखै लुन आपणको जयंत र कुचिडारु जयन्त बाबु अहिले जयन्त पण्डा जयन्त बहुत बहुत धन्यवाद देउछु आउँचि प्रतिनिधि धन्यवाद दोहे वर्ष होला

ଧନ୍ୟବାଦ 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 ମୋର ମନେ ଅଛି ଆପଣ ଗତ ଥର ଏଇ ପ୍ରସଙ୍ଗ ମୋତେ କହିଥିଲେ ଏହି କାର୍ଯ୍ୟକ୍ରମରେ ମୁଁ ଆମର ପ୍ରତିନିଧିଙ୍କୁ କହିଥିଲି ଯେ ଘଟଣାକୁ ତର୍ଜମା କରିକି ଯାହା ସତ୍ୟ ତାହାକୁ ଆମେ ଲୋକମାନଙ୍କ ପାଖରେ ପରିବେଷଣ କରିବା ଆମର ଦାୟିତ୍ୱ ଗଣମାଧ୍ୟମ ଭାବରେ ଲୋକଙ୍କ କଥାକୁ ପବ୍ଲିକ୍ ପ୍ଲାଟଫର୍ମକୁ ଆଣିବା ତାକୁ ବିତର୍କ କରିବା ଆଉ ପ୍ରଶାସନକୁ ସରକାରଙ୍କୁ ତା ବିଷୟରେ ଜବାବ ତଲବ କରିବା ସରକାର ଉତ୍ତର ଦିଅନ୍ତୁ ଗଣତନ୍ତ୍ରର ମାନ୍ୟତା ହେଉଛି ଯେଉଁ ଯେଉଁ ପ୍ରସଙ୍ଗ ଉଠିବ ଯିଏ ଏ ପ୍ରସଙ୍ଗର ଅଧିକାରୀ ତାଙ୍କୁ ପ୍ରତିକ୍ରିୟା ଦେବାକୁ ପଡ଼ିବ ତାର ପ୍ରତିକ୍ରିୟା ମାଧ୍ୟମରେ ତାଙ୍କର ମତକୁ ନେଇକି ସିଏ ବି ତାଙ୍କର ବି ପକ୍ଷ ଥାଇପାରେ ଆପଣ କହୁଛନ୍ତି ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଅପରପକ୍ଷରେ ପକ୍ଷ ବି ଥାଇପାରେ କାହିଁକି ନାହାନ୍ତି ତାକୁ ମଧ୍ୟ ଦେଖାଇବା ପାଇଁ ଆମେ ଚେଷ୍ଟା କରିଛୁ ଆପଣଙ୍କ ପ୍ରସଙ୍ଗ ଖାଲି ଆମେ ଦେଖାଇଲେ ହେବ ନାହିଁ ଏ ପ୍ରସଙ୍ଗ डाक्तरखान डाक्तर जरूरी स्कूल रे शिक्षक पुलिस रहिबा निहाती जरूरी तहसील रे तहसल रे कर्मचारी रहेन नै लोक तांकर जो योजना पहुचिबो केमि हमर दायित्व आपन जो कहितिले निष्ठार सहित आमे देखै चेष्टा गरिचु आपनताप्रिसिएट गरिपिँदै म आपणको अर्गस् तरफु धन्यवाद देउँ ভিডিও কনফরে জ্যোতিকা বাবু অ্যালো আজ্ঞা হ্যালো আগে কুত বর্তান কোভিড নাইনটিন আলিস যেতেকি সচেতন করি লোক তা অপেক্ষা যে মাক ধরা পগড় করতে জটনী পর দিন গোটে যাই জটণী অঞ্চল

তেমন এতে প্রত্যেক জটণীর যে আইআই সি অুপচাপ রয়েছেন পর দিনটু যে ফেসবুক লোড হাওয়া পরে বর্তমানে সি আট হাজার ন হাজার দর্শক দেখি সাইলে কিন্তু এপর্যন্ত কোশ নাই এইভাবে লোক মানুষ সি শুড়ি লোক মানুষ হই করছেন জবরদস্ত ফাইন আদায় করছেন সুজ করতে দেখত কোভিড সময় করোনার সময় ইয়ে দেশ দেশবাসী আগে আমার সাধারণ লোক পাখে ইয়ে গোটে বড় সমস্যা ଏହି ସମୟରେ ଲୋକମାନେ ନିଜେ ସଚେତନ ହେବା ଉଚିତ ମାସ୍କ ପିନ୍ଧିବା ତ ଜରୁରୀ ସାମାଜିକ ଦୂରତା ଅବଲମ୍ବନ କରିବା ଜରୁରୀ ପୋଲିସମାନେ ଆକୁ ଇମ୍ପ୍ଲିମେଣ୍ଟ କରିବା ଜରୁରୀ କିନ୍ତୁ ଇମ୍ପ୍ଲିମେଣ୍ଟ କଲାବେଳେ ଗୋଟେ ସମ୍ବେଦନଶୀଳତା ରହିବା ଜରୁରୀ ଆଉ ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି ପୋଲିସକୁ କ'ଣ କିଏ ଛୁଟ୍ ଦେଇଛି ଯେ ସେମାନେ ମାସ୍କ ପିନ୍ଧିବେନି ନା ତାଙ୍କୁ କରୋନା ହେବନି ସେମାନଙ୍କର ସୁରକ୍ଷା ପାଇଁ ସେମାନଙ୍କର ପରିବାରର ସୁରକ୍ଷା ପାଇଁ ସେମାନେ ମଧ୍ୟ ମାସ୍କ ପିନ୍ଧିବା ଜରୁରୀ ସାଧାରଣ ଲୋକ ଭାବରେ ଯଦି ପୋଲିସ ପିନ୍ଧୁନି ଲୋକମାନଙ୍କୁ ପିଟୁଛି ଲୋକମାନଙ୍କଠୁ ଫାଇନ୍ ଆଦାୟ କରୁଛି ଫାଇନ୍ ଯେଉଁ ଆଦାୟ କରୁଛି ଦେଶର ନିୟମ ଆଧାରରେ ବି ଆଦାୟ କରୁଥିବ ପୋଲିସ ତେଣୁ ଆମେ ପୋଲିସକୁ ସହଯୋଗ କରିବା ଦରକାର ଆଉ ଯଦି ଆଇନ ପ୍ରତି ଲୋକଙ୍କର ଡର ତିଆରି ନହେବ ଆଇନକୁ ମାନିବେ ନାହିଁ সেই কথা পুলিচ দৃঢ়হস্ত হবা উচিত কিন্তু পুলিচবি তই সময় নিজে ভুলিবা উচিত নুহে সি বি মনছ তাকবি হৈ পাৰে ত্ৰি পিলা অতি তো আও পাঁচজনৰ লোক কৰোনা হৈ পাৰে তু পুলি লোকমান দণ্ডিত কলাবলৈ নিজক আায়িত্বন হোৱাৰ আৱশ্যকতা অ যদি আপোন মানসেৰে পুলিচ ବିନା ମାସ୍କରେ ବୁଲୁଛି ତାର ଭିଡ଼ିଓ ପଠାନ୍ତୁ ଆମେ ତାକୁ ବଡ଼ ବିତର୍କ ଆଡ଼କୁ ନେବୁ ପୁଲିସ୍କୁ ମଧ୍ୟ ସତର୍କ କରିବୁ ପୁଲିସର ମଧ୍ୟ ଦାୟିତ୍ୱ ଅଛି ସମାଜ ପ୍ରତି ତାଙ୍କର ପରିବାର ପ୍ରତି ମଧ୍ୟ ତାଙ୍କର ଦାୟିତ୍ୱ ଅଛି ନିଶ୍ଚିତ ଭାବରେ ଆମେ ତାଙ୍କୁ କହିବୁ ଝାରସୁଗୁଡ଼ାରୁ ହରିହର ବାବୁ ଅଛନ୍ତି ହରିହର ରାଜନ ହରିହର ବାବୁ କୁହନ୍ତୁ

চিত্রফিত সব ঠিক যা আসল দেখুন এই প্রসঙ্গ নিশ্চিত ভাবে এনশিওর করি আপনার যে কথা কৌ যদি নিম্নমান রাস্তা কাম হয়েছি সাধারণ টিকস দাতার পয়সার নির্মাণ হাউস রাস্তা ঠিকাদার মানে খাইছেন তাকে আমি নিশ্চিত ভাবে চলাইবু বুঝি যে আমার প্রতিনিধি যদি আনি কী চালিনি। যদি ଚାଲି ମୁଁ ଆପଣଙ୍କୁ ଆଜି ଏହି ଲାଇଭ୍ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି ଆମର ପ୍ରତିନିଧି ସେଠିକି ଯିବେ ଯଦି ଆଣିକି ଦେଖାଇ ନାହାନ୍ତି ତାପରେ ଯିବେ ଏବଂ ଯେଉଁ ଭିଜୁଆଲ୍ ପୁରୁଣା ଅଛି ଏବଂ ଆଜିର ସ୍ଥିତି କ'ଣ ଅଛି ଏଥିରେ ପ୍ରଶାସନିକ ଅଧିକାରୀମାନଙ୍କର କ'ଣ ମତ ଅଛି ସାଧାରଣ ଲୋକ ସ୍ଥାନୀୟ ବାସିନ୍ଦାଙ୍କର କ'ଣ ମତ ଅଛି ଆସନ୍ତା ସପ୍ତାହ ଭିତରେ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଆମର ରିପୋର୍ଟର ପହଞ୍ଚିବେ ଏବଂ ଏ ପ୍ରସଙ୍ଗକୁ ପ୍ରଶାସନିକ ଅଧିକାରୀମାନଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ନେଇକି ସାଧାରଣ ଲୋକଙ୍କର ମତାମତ ନେଇକି ଆମେ ତାକୁ ଦେଖାଇବୁ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି ଆପଣ ଚିନ୍ତା କରନ୍ତୁନି ଏ ପ୍ରସଙ୍ଗ ଉଠାଇବା ଆମର ଦାୟିତ୍ୱ ଯଦି ଆମ ପ୍ରତିନିଧି ଆଣିବା ପରେ ବି ଚାଲିନି ଆର୍ ଉତ୍ତର ଦାୟିତ୍ୱ ମୋ ମୁଣ୍ଡ ଉପରେ ସମ୍ପାଦକ ଭାବରେ ମୁଁ ଆପଣଙ୍କୁ କହୁଛି ଆପଣଙ୍କ ସହିତ ଯୋଗାଯୋଗ କରିବେ ଆପଣଙ୍କ ନମ୍ବର ତ ଆମ ପାଖରେ ରେକର୍ଡ଼ ହେଲା ଆପଣଙ୍କ ସହିତ ଯୋଗାଯୋଗ ହେବ ଆପଣଙ୍କ କହିବା ଅନୁସାରେ ଆମେ ସର୍ଜମିନ ତଦନ୍ତ କରିବୁ ଏ ପ୍ରସଙ୍ଗକୁ ବଡ଼ ଆକାରରେ ଆସନ୍ତା ଅଳ୍ପ ଦିନ ଭିତରେ ଦେଖାଇବୁ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି ବିଭୂତି କଲ୍ୟାଣ ବାବୁ ଭିଡ଼ିଓ କନଫରେନ୍ସିଂରେ ଅଛନ୍ତି ବିଭୂତି ବାବୁ କୁହନ୍ତୁ

ঢোলক যেন বাদ্য বজনে তারপরে ঢোল বাদ্য যদি বজো সে অর্গান বজা ঢোল মহু নিশান এমনি বস বজাচ্ছেন এমান উপরে কার্যক্রম কার্যক্রমটি করি যদি আপনার দুঃস্থ কলাকারক প্রতিক্রিয়া নেই পারন্তে আজি থ্রো রু গোটে মু কার্যক্রম দেখিলি কি লোক ভারি তাকু প্রশংসা করছেন এবং গোটে কলা কারর অন্তর বেদনা আজ আপনার লোক সম্মুখে রক্ষি পিচার সেই আপনার ধন্যবাদ তো সমগ্র কলাকার কার যো দুষ্ট কলাকার মানে অছন্তি गए प्रसी तथा व्यक्तिगत भाव उप विभूति बाबु आपरार्श दिु धन्यवाद दोडार संस्कृति ओडार परम्परा लोकलाडार बाद्य इहाल्ला सबै ओडार सांस्कृतिक धरोहर आमर परिचय ए परिचय कुरा बञ्चै रख् नि जरुरी कारण आ माध्यम र त ଓଡ଼ିଆତ୍ୱ ବଞ୍ଚିକି ରହିବ ଆମର ଦାୟିତ୍ୱ ଯେଉଁ ବିଷୟ କହୁଛନ୍ତି ଯେଉଁ ଦୁସ୍ତ କଳାକାରମାନେ ଅଛନ୍ତି ତାଙ୍କର ଯେଉଁ କଳା ଅଛି ତାଙ୍କର ଯେଉଁ ନିପୁଣତା ଅଛି ଏଇ ଯେଉଁ କଳାର ଯେଉଁ ଭେରାଇଟି ଅଛି ଆକୁ ଲୋକମାନଙ୍କ ପାଖକୁ ନେବା ପାଇଁ ମୁଁ ଆମର ପ୍ରତିନିଧିଙ୍କୁ କହିବି ଆପଣଙ୍କ ପରାମର୍ଶ ହିସାବରେ ସେଇ ସେହି ବ୍ୟକ୍ତିମାନଙ୍କ ପାଖକୁ ଯିବେ ଏଇ ଯେଉଁ କରୋନା କଟକଣା ସମୟରେ ଏକାଠି କରିହେବ ଏକାଠି କରିହେବନି ତା'ର ରାସ୍ତା କାଢ଼ିବା କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି କୁଚିଣ୍ଡା ଯାହା ଓଡ଼ିଆ କଳା ସଂସ୍କୃତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଛି ସେହି କଳାକାରମାନଙ୍କୁ ଆମ ପରଦାରେ ଦେଖାଇବା ମାଧ୍ୟମରେ ସେମାନଙ୍କର ସ୍ଥିତି ଆଉ ସେମାନେ ଖାଲି କଳାକାର ନୁହଁନ୍ତି ଓଡ଼ିଶାର କଳାର ବିକାଶ ପାଇଁ ସେମାନଙ୍କର କ'ଣ ଦୃଷ୍ଟିକୋଣ ରହିଛି ମଧ୍ୟ ଆମେ ତାଙ୍କର ଉତ୍ତର ମାଗିବୁ ତାଙ୍କର କଳାକୁ ଦେଖାଇବୁ ଏବଂ ଯଦି ସେମାନେ ଦୁସ୍ଥ ହିସାବରେ ଅଛନ୍ତି ଆଉ ସରକାରଙ୍କର ତାଙ୍କ ପାଇଁ ଯୋଜନା ଅଛନ୍ତି ଯୋଜନା ଅଛି ଏବଂ ଯଦି ବଦାନ୍ୟ ବ୍ୟକ୍ତିମାନେ ଏହିଭଳିଆ ଦୁସ୍ଥ କଳାକାରମାନଙ୍କୁ ସହଯୋଗ କରିବା ପାଇଁ ବି ପ୍ରସ୍ତୁତ ଅଛନ୍ତି ଆର ସଂଯୋଜନା କରିବାର ଭୂମିକା ଅର୍ଗସ୍ ନେବା ପାଇଁ ଚେଷ୍ଟା କରିବ ଆମ ପ୍ରତିନିଧି ଆପଣଙ୍କ ସହିତ ସାକ୍ଷାତ କରିବେ ଆପଣଙ୍କ ପରାମର୍ଶ ଅନୁସାରେ ଓଡ଼ିଶାର ସଂସ୍କୃତିର ଇଏ ମହାନ ଦିଗ ପ୍ରତି କୁଚିଣ୍ଡାର ଓଡ଼ିଶାର ସଂସ୍କୃତିକୁ ଅବଦାନକୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ ଖୁବ୍ ଶୀଘ୍ର ଆମେ ତାର ଉଦ୍ୟମ କରିବୁ ଧନ୍ୟବାଦ ଆପଣଙ୍କୁ କାକଟପୁରରୁ ଅମରଜିତ ସେନାପତି ଅମରଜିତ ବାବୁ କୁହନ୍ତୁ

वर्तमान सुधा से दर्शक मैंने जो फेसबुक आम कार्यक्रम बर्तमान चलिए आम दे यही जरिए किसी कमेट बर्तमान से मुझ कमेट बर्तमान पढ़ापा चाहती सर्वप्रथमे अच्युत राउत जी अच्छा से एक कमेट बर्तमान जे राजनगर कि प्रसंग को से उठी जहाँ से बर्तमान सुधा कही आम जो राजनगर अंचल के केन्द्रापड़ा जिलार जो राजनगर अंचल रही बहुत दुर्नीति दुर्नीतिर कहवा गले खजूरी गचर मूलर पहाच पहाच पर्यन से दुर्नीति प्रबल मात्र राजनगर हो दृष्टि देवाई से आहवान करोध करे अः झारसूगुड़ू जो आमको गोटे कमेंट दी अनुरोध कर झारसगुड़ा जिला कथा कह झारसगुड़ा जिला देपान देपा कुबपड़ा ग्राम किसान नाम कौन व्यक्ति व लोक ना म्यूटेसन करूटेसन कर म्यूटेशन जो नोट अच्छी नोट करवाई से जोब आर टी आई को तथ्य मांगले बर्तमान हत्या करने धमक दि जा विनोद बिहारी बाग जी अच्छा अनुरोध करते मुझ म्यूटेसन जो हो मिछनारे फर्जरी करूटेसन कराला तर तथ्य को मांगल तो बर्तमान हत्या करने धमक दि जा दुईट प्रसंग बर्तन उठी जो भिओसम बर्तमान देखते प्रसंग उठी निश्चित भाव में धन्यवाद इमरान ଯେଉଁ ପ୍ରସଙ୍ଗ ଆମର ଦର୍ଶକମାନେ ଉଠାଇଛନ୍ତି ଦୁଇଟି ବିଷୟ ଆପଣ କହିଲେ ଝାରସୁଗୁଡ଼ାର ରାଜନଗରର ଓଡ଼ିଶାର ଦୁଇଟି ପଟରୁ ତଟିୟ ଓ ଓଡ଼ିଶାର ଗୋଟିଏ ପ୍ରମୁଖ ଜାଗା ପଶ୍ଚିମ ଓଡ଼ିଶାର ଆଉ ଗୋଟିଏ ପ୍ରମୁଖ ଜାଗା ଏ ଦୁଇ ଜାଗାରୁ ଯେଉଁ ଦର୍ଶକମାନେ ଯେଉଁ ମତାମତ ଦେଇଛନ୍ତି ଫେସବୁକ୍ ମାଧ୍ୟମରେ ଆମେ ଆମ ପ୍ରତିନିଧିଙ୍କ ମାଧ୍ୟମରେ ଏ ପ୍ରସଙ୍ଗକୁ ଆଉ ଥରେ ଅନୁଶୀଳନ କରିବୁ ଯଦି ଆପଣଙ୍କର କହିବା ଅନୁସାରେ ଯେଉଁ କଥା ରାଜନଗରରୁ ବନ୍ଧୁ କହିଲେ ଯେ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ କରପସନ୍ ବହୁତ ଅଛି ଆର ଥଳ କୂଳ ତ କିଛି ନାହିଁ ନା ସେ ବି କେଉଁ ବିଷୟଟା ଆପଣ ଉଠାଇବା ପାଇଁ ଚାହୁଁଛନ୍ତି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣଙ୍କ ସହିତ କଥା ହେବୁ ଯଦି ନିର୍ଦ୍ଧିଷ୍ଟ ପ୍ରସଙ୍ଗ ଆପଣଙ୍କ ମନରେ ଅଛି ଆମର ପ୍ରତିନିଧିକୁ କୁହନ୍ତୁ ଆମେ ତାକୁ ଗ୍ରାଉଣ୍ଡରୁ ଯାଇକି ତା'ର ରାସ୍ତାରେ ପ୍ରୋବ୍ଲେମ୍ ଅଛି ପାଣିରେ ପ୍ରୋବ୍ଲେମ୍ ଅଛି ଭତ୍ତାରେ ପ୍ରୋବ୍ଲେମ୍ ଅଛି ବହୁ ପ୍ରସଙ୍ଗ ଅଛି ଯାହା ପ୍ରସଙ୍ଗ ଆସିଥିବ ତାକୁ ଆମେ ଆଡ଼୍ରେସ୍ କରିବା ପାଇଁ ଆମର ନ୍ୟୁଜ୍ ମାଧ୍ୟମରେ ଚେଷ୍ଟା କରିବୁ ବିଶେଷ ଭାବରେ ଆମର ଦୁଇଟି ପ୍ରୋଗ୍ରାମ୍ ଏବେ ଚାଲୁଛି ଗୋଟିଏ ହେଉଛି ପାଣି ଦିଅ ଆଉ ଗୋଟିଏ ହେଉଛି ଗାଁ ଘୋଟାଲା ଗାଁର ଲୋକମାନଙ୍କର ଅଧିକାରକୁ ପ୍ରଶାସନିକ ଅଧିକାରୀମାନେ ଚଞ୍ଚକତା କରିକି ହନନ କରିବାର ଅନେକ ଉଦାହରଣ ଆସୁଛି ବୋଧହୁଏ ଆପଣ ସେଇଭଳିଆ କଥା କିଛି ସୂଚଉଛନ୍ତି ଯଦି ଗାଁ ଘୋଟାଲା ଅଛି ଗାଁରେ ପାଣି ସମସ୍ୟା ଅଛି ବିଜୁଳିରେ କିଛି ଅଛି ସେ ପ୍ରସଙ୍ଗକୁ ଆମ ପ୍ରତିନିଧିଙ୍କୁ କୁହନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି ଆମ ପ୍ରତିନିଧି ସେ ପ୍ରସଙ୍ଗର ତର୍ଜମା କରିବେ ଆମ ସ୍କ୍ରିନ୍ ମାଧ୍ୟମରେ ଆଣିବେ ପ୍ରଶାସନିକ ଅଧିକାରୀକାରୀମାନଙ୍କର ମତାମତ ନେବେ ସ୍ଥାନୀୟ ଲୋକଙ୍କର ମତ ନେବେ ତା ମାଧ୍ୟମରେ ଆମେ ଲୋକଙ୍କ ସାମ୍ନାରେ ଏ ପ୍ରସଙ୍ଗକୁ

অবস্থা বোক দয়ায় হই গৈছি সে মানে মানা মার্কেটিং করি পড়চନ୍ତି না নিজৰ কাম ধোনা কৰি পড়চନ୍ତି আৰু দয়ৰ অৱস্থা ৰক্ষণতি সরকার সমনৰ কথা কিছি বুজনাନ୍ତି আৰু এতি প্ৰতি সে মানে সরকারক জনায়েলিবি আমাৰ লোকাল मिनिस्टर গছନ୍ତି কিন্তু সমানে পতি কোনসি দয়া ৰখা হৈ কৰলে সরকারৰ দ্বাৰ এতি কি আমাৰ কই বৰখা সরকারৰ পৰিয়ালক কৰিয়া আছে নিশ্চিতভাৱৰে আপোনাৰ যো প্ৰসংগ উঠোচନ୍ତି নিশ্চিতভাৱৰে গুৰুত্বপূৰ্ণ প্ৰসংগ ଆମର ବୁଣାକାରମାନେ ଯେଉଁଠି ସାଧାରଣ ପରିବାରରୁ ବାହାରିଥିବା ଲୋକ ପଦ୍ମଶ୍ରୀ ପର୍ଯ୍ୟନ୍ତ ଯାଇପାରୁଛି ରାଷ୍ଟ୍ରୀୟ ସମ୍ମାନ ପାଇପାରୁଛି ପ୍ରଧାନମନ୍ତ୍ରୀ ଯାହା ପାଖରେ ନମସ୍କାର କରୁଛନ୍ତି ସେଇଭଳିଆ ବ୍ୟକ୍ତିତ୍ୱଙ୍କୁ ଓଡ଼ିଆ ବୁଣାକାର କଳାକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇଥିବା ଲୋକ ଯେଉଁ ଜାଗାରେ ଅଛନ୍ତି ସେଇଠିକାର ବୁଣାକାରମାନେ ଯଦି ଅସୁବିଧାରେ ରହିବେ ସରକାରଙ୍କର ହୁଏତ ଅନେକ ଯୋଜନା ଅଛି ବୁଣାକାରମାନଙ୍କୁ ସହଯୋଗ କରିବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ତା'ର ଖସଡ଼ା ମଧ୍ୟ ଥିବ ଆମେ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେଉଁ ଯେଉଁ ପ୍ରସଙ୍ଗ ଉମର କୋର୍ଟର ଉଠାଇଲେ ସେ ସେ ପ୍ରସଙ୍ଗକୁ ଆମେ ଅନୁଧ୍ୟାନ କରିବୁ ବିଶେଷ ଭାବରେ ବୁଣାକାରମାନଙ୍କର କଥା ଆଉ ପଦ୍ମଶ୍ରୀ ପାଇଥିବା ବନ୍ଧୁ ସେମାନଙ୍କର କ'ଣ ରହିଛି ମତ କ'ଣ କରିଲେ ଆମର ବୁଣାକାରମାନଙ୍କର ଜୀବନ ଜୀବିକାକୁ ବଞ୍ଚାଯାଇପାରିବ ସେମାନେ ଯେଉଁ କାମ କରୁଛନ୍ତି ସେଥିରୁ ଦୁଇ ପଇସା ରୋଜଗାର କରିପାରିବେ ସେ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ଆପଣମାନଙ୍କ ପାଖକୁ ନେବା ପାଇଁ ଆମର ଉମରକୋଟର ନବରଙ୍ଗପୁରର ପ୍ରତିନିଧିମାନଙ୍କ ଜରିଆରେ ଆର ପୁଙ୍ଗାନୁପୁଙ୍ଗ ଅନୁଧ୍ୟାନ କରିକି ଆ ଏହି ପ୍ରସଙ୍ଗରେ ଆମେ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ତଥା ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରିବା ପାଇଁ ତାଙ୍କର କ'ଣ ରହିଛି କାର୍ଯ୍ୟକ୍ରମ ଯେଉଁଥିରେ ଆମର ବୁଣାକାରମାନଙ୍କୁ ସହଯୋଗ କରିହେବ ତାହା ମଧ୍ୟ ଆଲୋଚନା କରିବୁ ଆପଣ ଆମକୁ ଏ ପ୍ରସଙ୍ଗରେ ମତ ରଖିଲେ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି ତ୍ରିବେଣୀ ତ୍ରିବେଣୀ ସାହୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ସାର୍ ନମସ୍କାର ନମସ୍କାର

ଆପଣଙ୍କ ସାଙ୍ଗରେ କଥା ହୋଇ ଏ ସମସ୍ୟାକୁ ଆମେ ତ ଦେଖେଇ ତ ଦେବୁ ଦେଖେଇବା ତ ଆମର କାମ କିନ୍ତୁ ସରକାର ଆଉ ପ୍ରଶାସନକୁ ଆମେ କୁହେଇ ତ ଦେବୁ ଏ ଦାୟିତ୍ୱ ଆମେ ନେଉଛୁ ଇଏ ଛୋଟିଆ ଦାୟିତ୍ୱ ଆମର କିନ୍ତୁ ନାଗରିକ ଭାବରେ ଆପଣମାନଙ୍କର ଯେଉଁ ଦାୟିତ୍ୱ ଅଛି ଯଦି ସ୍ୱାଧୀନତାର ଏ ପର୍ଯ୍ୟନ୍ତ ଛେଣ୍ଡିପଦା ବ୍ଲକର ହେଡ଼କ୍ୱାର୍ଟରରେ ରାସ୍ତା ନାହିଁ ଇଏ ତ ବଡ଼ ଦୁଃଖ ଆଉ ପରିତାପର ବିଷୟ ଛେଣ୍ଡି ଅନ୍ୟ ଗାଁ ଗୁଡାକି ରାସ୍ତା ହେଇନାହିଁ वाटर सप्लाय ठीके आज पर्यंत पाच सात वर्षर सप्लायची टॅक होईल पाणी पाणी होईन इकसा काहीके ब्लक होईके रची आपण जो प्रश्न उठवली गणतंत्र ये आपणकर अधिकार आता आप गणमाध्यम को म द्वषयकु लोक मखू जीवा जो मला ଅସାବଧାନତା ଯୋଗୁଁ ଯେଉଁମାନଙ୍କର କର୍ତ୍ତବ୍ୟ ନିଷ୍ଠାରେ ଅଭାବ ଯୋଗୁଁ ପଇସା ଖର୍ଚ୍ଚ ହେଲା ପରେ ବି କିମ୍ବା ଭୁଲ ଇଞ୍ଜିନିୟରିଂ ପ୍ଲାନ୍ ଯୋଗୁଁ ପାଣି ଉଠିପାରୁନାହିଁ ବା ଯାଇପାରୁନାହିଁ ତା'ର ଉତ୍ତର ଦାୟିତ୍ୱ ପ୍ରଶାସନକୁ ଆଉ ସରକାରଙ୍କୁ ନେବା ପାଇଁ ପଡ଼ିବ ସମସ୍ତଙ୍କ ଗାଁକୁ ରାସ୍ତା ଯିବ ଇଏ ସମସ୍ତଙ୍କର ଅଧିକାର ଆପଣ ଦେଖୁଥିବେ ବର୍ଷା ଦିନ ଆସିଲେ ଆମର ମା' ଭଉଣୀମାନେ ଗର୍ଭବତୀ ମା' ଭଉଣୀମାନେ ବେତା ଟୋକେଇରେ ଅଟୋରେ ଖଟରେ ବୁହା ହେଉଛନ୍ତି ଆର କାରଣ ହେଉଛି ଆମର ରାସ୍ତା ନାହିଁ ରାସ୍ତା ସବୁ ଗାଁକୁ ପହଞ୍ଚେଇବା ପାନୀୟ ଜଳ ସବୁ ଜାଗାକୁ ପହଞ୍ଚେଇବା ଇଏ ସରକାରଙ୍କର ସର୍ବନିମ୍ନ ଦାୟିତ୍ୱ ଯେଉଁ ଜାଗାରେ ଏ ଦାୟିତ୍ୱ ପାଳନ କରିବା ପାଇଁ ସରକାର ବିଫଳ ହେଉଛନ୍ତି ସେ ବିଫଳତାକୁ ଲୋକଙ୍କ ପାଟିରେ ଶୁଣେଇବା ଆମର ଦାୟିତ୍ୱ ମୁଁ ଆମର ଛେଣ୍ଡିପଦା ପ୍ରତିନିଧିଙ୍କୁ ଦାୟିତ୍ୱ ଦେବି ସେ ସମ୍ପୂର୍ଣ୍ଣ ଅଞ୍ଚଳରେ ରିଭ୍ୟୁ କରିବେ ଲୋକଙ୍କ ଦ୍ୱାରା ଅଡ଼ିଟ୍ କରିବେ ଲୋକଙ୍କ ଦ୍ୱାରା ସମୀକ୍ଷା କରାଇବେ ପ୍ରଶାସନିକ ଅଧିକାରୀଙ୍କ ମତାମତ ନେବେ ଏବଂ ଏହାକୁ ଆମର ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଦେଖାଇବେ ମୁଁ ବାରମ୍ବାର ଗୋଟିଏ କଥା କହିଛି ଏଇ ଯେଉଁ ନୂଆ ଟେକ୍ନୋଲୋଜିର ଯୁଗ ବଡ଼ ସାନର ବିଭେଦକୁ ନଷ୍ଟ କରିଦେଇଛି କାରଣ ଆପଣଙ୍କ ମୋବାଇଲ ଫୋନ୍ ଆପଣଙ୍କ ଅସ୍ତ୍ର ସାଜିଛି ଥରେ ଆପଣଙ୍କ ଅସ୍ତ୍ରକୁ ବ୍ୟବହାର କରନ୍ତୁ ଅର୍ଗସ୍ରେ ଯେଉଁ ନ୍ୟୁଜ୍ ଯିବ ଅର୍ଗସ୍ର ଆପ୍କୁ ଅର୍ଗସ୍ର ଫେସବୁକ୍କୁ ଅର୍ଗସର ଷ୍ଟୋରିକୁ ହ୍ୱାଟସ୍ଆପ୍ ମାଧ୍ୟମରେ ଆପଣ ଆଗକୁ ବଢ଼ାନ୍ତୁ ଯେତେ ଗଣତନ୍ତ୍ରରେ ସବୁଠୁ ବଡ଼ ଶକ୍ତି ହେଲା ସାଧାରଣ ଗରିବ ଲୋକର ସଂଖ୍ୟା ଏ ସଂଖ୍ୟା ଯେତେବେଳେ ପାଟି ଖୋଲେ ସେତେବେଳେ ପ୍ରଶାସନ ଆଉ ସରକାର ଦୋହଲିଯାଏ ଯଦି ଆପଣଙ୍କ ପାଖରେ ପାଣି ଟାଙ୍କି ହୋଇଗଲା ପାଞ୍ଚ ବର୍ଷ ହେଲା ପାଣି ପହଞ୍ଚିଲା ନାହିଁ ପାଟି ଖୋଲିବାର ସମୟ ଆସିଛି ଆପଣଙ୍କର ମୋବାଇଲ ନାମକ ଯେଉଁ ଅସ୍ତ୍ର ଅଛି उपयोग करिवार बेला आसी थरे त उपयोग करंतु आपण गरे प्रशासन सरकार को साधारण पाखरे मुंडो की कर अधिकार को आपण को दबा पई बाध्य हेबे आमे निमित्त मात्र आमे निश्चित भावर ब्लॉक रो जो समस्या कहिले आसन् सप्ताहले सविस्तृत आवश्यकता पड़िले पढिस लिभ गरिक प्रशासन अधिक काठगडा रे ठिया करैकि ମନ୍ତ୍ରୀ ଅଧିକାରୀମାନଙ୍କର ଅପାରଗତାର କାହାଣୀକୁ ଲୋକମାନଙ୍କ ପାଟିରେ କୁହାଇକି ଆମେ ଆପଣଙ୍କର ସମସ୍ୟା ସମାଧାନ ହେଉ ସବୁ ପ୍ରକାର ଉଦ୍ୟମ କରିବୁ ଆପଣ ଏ ପ୍ରସଙ୍ଗ ମୋ ସହିତ ଉଠାଇଛନ୍ତି ଆପଣଙ୍କର ଏ ଅଧିକାର ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି ସଞ୍ଜୟ ନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ସଞ୍ଜୟ ବାବୁ

কোণচার হুম অর্গস্ট মাধ্যমে দিন এসে তো অর্গস্ট বাজ দিছিল এবং তা অর্গস্টার প্রসারণ করেছি আ আমি পঞ্চায়েতী অনুভব করছো কি যে কিছু গোটে প্রেসর সে পড়েছে তো সেই অর্গস্ট আবাদ দেবি কিন্তু আজ্ঞা বাস্তব রি প্রশাসন ସରପଞ୍ଚ ମନୋଭାବ ରଖିଛି ଯେଉଁଥିପାଇଁ ସେମାନଙ୍କ ଉପରେ ଆପଣଙ୍କୁ କ'ଣ ଲାଗୁଛି ଆପଣ ତ ସାଧାରଣ ଲୋକ ସେଇ ସ୍ଥାନୀୟ ଜାଗାରେ ଅଛନ୍ତି ଆପଣଙ୍କୁ କ'ଣ ଲାଗୁଛି କ'ଣ ପାଇଁ ଯଦି ଅଭିଯୋଗ ହେଉଛି ସରପଞ୍ଚ ସନ୍ତୋଷ ଖୁଣ୍ଟିଆ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଜଣେ ମହିଳାଙ୍କୁ ଖରାପ ମେସେଜ ପଠାଇଲେ ସୋସିଆଲ ମିଡ଼ିଆରେ ତାଙ୍କୁ ଅପମାନିତ କରିଲେ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଲେ ସମ୍ପୃକ୍ତ ମହିଳା ଥାନାରେ କହିଲେ ଏସ୍ପି ପାଖକୁ ଗଲେ ଡିଜି ପାଖକୁ ଗଲେ ହ୍ୟୁମାନ ରାଇଟ୍ ପାଖକୁ ଆସିଲେ ତାପରେ ବି ତଦନ୍ତ ତ ହେବ ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ସିଏ ତଦନ୍ତ ପରିସରଭୁକ୍ତ ହେବେ ଏଇଟା ହେଉନି ଆପଣଙ୍କର ତ ମତ ଥିବ ଆପଣ କ'ଣ କହୁଛନ୍ତି କୁହନ୍ତୁ দেখ তো আমি কেবল ভোট খন্ডেসার পরে আমি নিজ নিজ সত্তর বসুচু আহ বাস্তব রাসক করে দৌছ নাগরিকতার অধিকার অরই বসিক প্রজা হইযাই কো শাসক কো শাসক লোক আপনার সত্তা হরাই ছড়াই নৌধিকার ছড়াই নৌছি ভাবুত খোলা খোলি তা যদি আপনার ভাবুই কুহত লোক মানে খোলা খোলি ভাবেন প্রত্যেক করছু আমার যানবর বিধায়ক তথা পূর্ণ বিভাগ খনি বিভাগ মন্ত্রী প্রফুল্ল মল্লিক ছত ছায় আজি সে আজ বলিয়ানই রয়েছেন তো আমে ক্ষেত্রে আমি যেতবে ভোট দে ভোট দিয়ে সারা পরে সে নিজে শাসক আমি আমি শোষিত করবার লগিপড়ছেন তো এপে চেষ্টা তো জারি রয়েছি সংগ্রাম তো কিন্তু। ଆମେ ଜାଣିପାରୁନୁ ଯେ କେମିତି ଏହାର ସମାଧାନ ହେବ କ'ଣ ସଞ୍ଜୟ ବାବୁ ଗଣତନ୍ତ୍ରରେ ମାଲିକ ନେତା ନୁହେଁ ଗଣତନ୍ତ୍ରରେ ମାଲିକ ସାଧାରଣ ଲୋକ ଗରିବ ଲୋକ ଯଦି ଓଡ଼ିଆ ଝିଅଟିକୁ ଅପମାନିତ କରାଗଲା ଅଶ୍ଳୀଳ ଇଙ୍ଗିତ କରାଗଲା ଯଦି ଯେଉଁ ଥାନା ଆଇଆଇସି ଅଛନ୍ତି ଏସ୍ ପି ଅଛନ୍ତି ଡିଜିଙ୍କ ପାଖକୁ ଗଲେ ମାନବାଧିକାର କମିଶନ ପାଖକୁ ସମ୍ପୂର୍ଣ୍ଣ ସମ୍ପୃକ୍ତ ମହିଳା ଗଲେ ତାପରେ ବି ନ୍ୟାୟ ମିଳୁନି ଗଣତନ୍ତ୍ରର ରାସ୍ତା ଛୋଟିଆ ନୁହେଁ ଗଣତନ୍ତ୍ରର ରାସ୍ତା ବ୍ୟାପକ ମୁଁ ଆପଣ ଯେଉଁ ମତ ଦେଉଛନ୍ତି ମୁଁ ଯେଉଁ ମତ ଆପଣ ଦେଉଛନ୍ତି ଏଇଟା ଆପଣଙ୍କର ମତ ହୁଏତ ମନ୍ତ୍ରୀଙ୍କର ଭୂମିକା ଅଛି ବା ନଅଛି ସମ୍ପୃକ୍ତ ସରପଞ୍ଚ କ'ଣ କରିଛନ୍ତି ଯେଉଁ ଅଭିଯୋଗ ମହିଳା ଆଣିଛନ୍ତି ଯଦି ଆଇଆଇସି ଏସ୍ ପି ନିରବ ରହିବେ ଏମାନେ ବୋଧହୁଏ ତଦନ୍ତ କରିବେ ନାହିଁ ତଦନ୍ତର ରିପୋର୍ଟ ଦେବେ ନାହିଁ ନିଶ୍ଚିତ ଭାବରେ ସେମାନେ ଗଣତନ୍ତ୍ର ପ୍ରତି ଧୋକା କରୁଛନ୍ତି ଆଉ ଏ ସାଧାରଣ ଲୋକଙ୍କର ଶକ୍ତିକୁ ସେମାନେ ଅଣ୍ଡରଏଷ୍ଟିମେଟ୍ କରିବା ଅନୁଚିତ ଆମେ ଗଣମାଧ୍ୟମ ଭାବରେ ଏତିକି ପ୍ରତିଶ୍ରୁତି ଆମର ଦର୍ଶକମାନଙ୍କ ପାଖରେ ରଖିପାରିବୁ ମନ୍ତ୍ରୀ ହୁଅନ୍ତୁ ଯିଏ ହୁଅନ୍ତୁ ତାଙ୍କର ଆଖି ଯେତେ ବଡ଼ ହେଉ ନାଲି ହେଉ ଯେତେବେଳେ ସାଧାରଣ ଲୋକଟି ଅପମାନିତ ହେଉଛି ଆମେ ଅର୍ଗସ ତା ସହିତ ଠିଆ ହେବୁ ତାର ପ୍ରସଙ୍ଗକୁ ଉଠାଇବୁ ଆଉ ଏ ପ୍ରତିଶ୍ରୁତି ଦେଉଛି ଆମକୁ କେଉଁ ଚାପ ନୁଆଇ ପାରିବ ନାହିଁ କାରଣ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ धन्यवाद आपण प्रसङ्ग आम उठै प्रशंसा कले देखु गणमा दायित्व हौ चाहिँ उठैवा हवा हाम्रो काम नुहेँ कु पीड़ित बार दुवर सुन्डीपिण्डा हौ चाहिँ सबै स्थानको जाउँ सेतेबे आमर दायित्व हौ देखैवा आप गे कथा गोटे कथा कहिले अन्य काहीँक देखाउँदै म निश्चित भावना कै चाहिँ जतिबेला गणमाधम र प्रतिनिधि ଗଣମାଧ୍ୟମ ଗୋଟିଏ ପ୍ରଫେସନ୍ ନୁହେଁ ଆମେ ଗଣମାଧ୍ୟମରେ କାମ କରୁଛୁ ବେପାର କରୁଥିଲେ ବି ପଇସା ରୋଜଗାର କରି କରିଥାଇପାରନ୍ତୁ ଗଣମାଧ୍ୟମରେ ଆମେ ଏଇଥିପାଇଁ କାମ କରୁଛୁ ଆମ ପାଖରେ ସାମାଜିକ ସମ୍ବେଦନଶୀଳତା ଅଛି ପଇସା ରୋଜଗାର କରିବା ଗୋଟିଏ କାମ ନୁହେଁ ହଁ ପଇସା ରୋଜଗାର କଲେ ଆମ ଘର ଚାଲିବ ଆମ ଘରକୁ ଡାଲି ଚାଉଳ ଯିବ କିନ୍ତୁ ଆପଣମାନେ ଘରେ ରୁହନ୍ତୁ ଆମେ ବାହାରେ ଠିଆ ହୋଇକି ଲୋକମାନଙ୍କ ସାଙ୍ଗରେ ବୁଲି ବୁଲିକି ତାଙ୍କ ସମସ୍ୟାକୁ ବୁଝିକି ଆଉ ବହୁତ ଲୋକ ଅଛନ୍ତି କାହିଁ ତାଙ୍କ ସମସ୍ୟା ଦେଖେଇ ଲୋକି ଧମକେଇ ନାଲିଆଖି ବି ଦେଖାଇ ପାରନ୍ତି ସେ ଡର ଗଣମାଧ୍ୟମର ପ୍ରତିନିଧି ପାଖରେ ନ ରହିବା ଉଚିତ ଗଣମାଧ୍ୟମରେ କାମ କରିକି ସାରା ଓଡ଼ିଶାକୁ ମୁଁ ବୁଲିଛି ଲୋକ ସମସ୍ୟା ସାଙ୍ଗରେ ଠିଆ ହୋଇଛି ଆଜି ଅର୍ଗଜ ମାଧ୍ୟମରେ ଆମର ପ୍ରତିନିଧି ଯେଉଁମାନେ ଆମ ସହିତ ଅଛନ୍ତି ସେମାନଙ୍କୁ ମୁଁ ବାରମ୍ବାର ପରି ପରାମର୍ଶ ଦେଇଛି ଆମର ମୂଳ କିଏ ଆମର ମୂଳ ହେଲା ଯିଏ ପୀଡ଼ିତ ଲୋକ ତା ସାଙ୍ଗରେ ଆମେ ଠିଆ ହେବା ଆମେ କାହାର ବିରୋଧୀ ନୁହଁ କିନ୍ତୁ ଯଦି ଯିଏ ପୀଡ଼ା ଦେଉଛି ଯିଏ ଅଧିକାରକୁ ହନନ କରୁଛି ତା ବିରୁଦ୍ଧରେ ସାଧାରଣ ଲୋକଙ୍କର ସ୍ୱରକୁ ଶାଣିତ କରିବା ଆମର ଦାୟିତ୍ୱ ଏ ଦାୟିତ୍ୱକୁ ପାଳନ କରିବାର ପ୍ରତିଶ୍ରୁତି ମୁଁ ପୁଣି ଥରେ ଆପଣଙ୍କ ମାଧ୍ୟମରେ ଅର୍ଗସ୍ର ଅଗଣିତ ଦର୍ଶକମାନଙ୍କୁ ଦେବା ପାଇଁ ଚାହୁଁଛି धन्यवाद अरुण बाबू फोन रे अछंती कोना सुरु अरुण बाबू कोन थु नमस्कार सर नमस्कार अर्गस टीवी रे प्रसारण हला पुरी जिला ब्रह्मगिरी ब्लॉक रो आगे स्कूल ग्रुप रे रंग के, के लुटी नेले कोटी कोटी टंका आगे या बिषय रे प्रसारण चली छी या ऊपर आउ टिके अधिक गुरुत्व दे कि आउ बारंबार प्रसारण करले जेंकि

ସ୍କୁଲ ଘରକୁ ମରାମତି କରା କରାଯିବା ପାଇଁ ଯେଉଁ ଆଲର୍ଟ ହୋଇଥିବା ଅର୍ଥକୁ ରଙ୍ଗ ମାରିଦେଇ କାମର ନାଁ ଲେଖିଦେଇ ପ୍ରଶାସନିକ ଅଧିକାରୀମାନେ ଭାବୁଛନ୍ତି ପଇସା ଚଳୁ କରିଦେଲେ ତାଙ୍କୁ ସ୍କୁଟିନି କରିବାକୁ କିଏ ନାହିଁ ଭେଷ୍ଟେଟ୍ ଇଣ୍ଟରେଷ୍ଟରେ କିଛି ଲୋକମାନଙ୍କୁ ସାମିଲ କରିଦେଲେ ଏ ଖବର ପ୍ରସାରଣ କଲେ ବିରୋଧ କରିବା ପାଇଁ ଲଗାଇଲେ ଆପଣ ନିଶ୍ଚିତ ରୁହନ୍ତୁ ପୁରୀ ଜିଲ୍ଲାରେ फनी बात्या परे स्कूल घर मरामती मरमतिपय कडा गंडा गोटी गोटी जो पैसा जाइ त खर्चर हिसाब लोक म साङ मिसिक लोक मत द्वारा समीक्षा प्रशासनिक अधिकारी अधिकरीको उत्तर आमे जो प्रसंग को खाली स्टोरी नुहेँ आमे स्थानीय जुल गरौँ लोक मतामत नबु ଆଉ ବାଧ୍ୟ କରିବୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ଏଥିରେ ମତ ରଖିବା ପାଇଁ ଯଦି ଗଣତନ୍ତ୍ରରେ ଲୋକମାନେ ତାଙ୍କର ମତ ରଖୁଛନ୍ତି ତା'ର କାଉଣ୍ଟର ଆଣିବା ଗଣମାଧ୍ୟମର ଦାୟିତ୍ୱ ଆମେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ଏ ପ୍ରସଙ୍ଗରେ ଆଗାମୀ ଦିନରେ ଅଧିକ ଗୁରୁତ୍ୱର ସହିତ କାଠଗଡ଼ାରେ ଠିଆ କରାଇବୁ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି କାରଣ ଫନି ବାତ୍ୟାରେ ଯେତିକି ପଇସା ଆସିଲା ଆଉ ସ୍କୁଲ ଯେଉଁଟା ଗରିବ ଓଡ଼ିଆ ପିଲାକୁ ତିଆରି କରିବା ପାଇଁ ସେଣ୍ଟର ଯଦି ଆମର ସ୍କୁଲମାନଙ୍କରେ ଭଲ ପାଠପଢ଼ା ହେବ ନାହିଁ ଓଡ଼ିଶା ସମ୍ପନ୍ନ ରାଜ୍ୟ ନ ହୋଇଥାଇପାରେ ଆର୍ଥିକ ଦୃଷ୍ଟିରୁ କିନ୍ତୁ ଗରିବ ଓଡ଼ିଆ ଘର ପିଲାର ମେଧାଶକ୍ତି ଏ ରାଜ୍ୟର ମୂଳ ସମ୍ବଳ ଏ ମୂଳ ସମ୍ବଳକୁ ଯେଉଁଠି ସମ୍ବର୍ଦ୍ଧନ କରାଯିବ ଯେଉଁଠି ଆଗକୁ ବଢ଼ାଯିବ ସେଠି ଯଦି ଦୁର୍ନୀତି କରାଯିବ ତା ବିରୁଦ୍ଧରେ ଆପଣମାନେ ସ୍ୱର ଉଠାନ୍ତୁ ଆଉ ଆପଣଙ୍କ ସ୍ୱରକୁ ଶକ୍ତି ଦେବାର କାମ ଗଣମାଧ୍ୟମ ଭାବରେ ଅର୍ଗସ ତାର ଦାୟିତ୍ୱକୁ ବୁଝୁଛି ଆଗାମୀ ଦିନରେ ଗୁରୁତ୍ୱ ଆହୁରି ଦେବ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଦେବୀ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ଦେବୀ ବାବୁ କୁହନ୍ତୁ

চাটু কর্মচারী মান দ্বারা কিছি চাটু কর্মচারী মান দ্বারা আজ চাষী মানে শোষিত হোক এবং দলাল মানে ধান মন্ডি রাজ করছেন মাানবর সরকার ওড়শা সরকার নারী পাই মহিলা গ্রুপ গুড়া এসএচ জি গ্রুপ যে গ্রুপ মানুষ আপনার এইটা নজর দেবে দলাাল মানে নিণ করবার সারা ওড়িশা বর্ষর কথা অভিভক্ত কোরাপুট জেলা কথা কৌনি তো এই দলাল মানে সরকার প্রজেক্ট কেবে কো প্রকার ভাবে দূরের রয়েবে সেপ্রতি আপনার চ্যানেল কিছু পদক্ষেপ নব কি এইটা প্রথম প্রশ্ন আর দ্বিতীয় প্রশ্ন আজ্ঞা দেখো ধান মন্ডি ধান কি এসএচ জি গ্রুপ কু যেত সরকার দায়িত্ব দিয়েছেন এসএচি মান গ্রুপ রাখি ଲାଲମାନେ ବର୍ତ୍ତମାନ ଧାନ ମଣ୍ଡିରେ ଆଜ୍ଞା ଗୁରୁତ୍ୱ ନିଶ୍ଚିତ ଭାବରେ ଆପଣ ଯେଉଁ ପରାମର୍ଶ ଦେଉଛନ୍ତି ଏ ରାଜ୍ୟ କହିଲେ ଯେ ଚାଷ କାମଟା ଦୁଃଖ ହୋଇଯାଇଛି ଯଦି ଓଡ଼ିଶାର ପ୍ରଗତି ହେବ ଓଡ଼ିଶାର ପ୍ରଗତିରେ ଓଡ଼ିଶାର ଚାଷୀ ପୁଅର ସବୁଠୁ ବଡ଼ ଭୂମିକା ରହିବ ସରକାର ପ୍ରଶାସନର କାମ ହେଉଛି চাষপ্রাই সবু ভিত্তিভূমি যোগাই দেবে মার্কেটিংর সুবিধা দেবে যে প্রডক্ট ধান হো অন্যান্য উৎপাদন হো তার সর্বনিম্ন সহায়ক মূল্যের তাকে বিপণন করবার সুবিধা যোগাই দেবে যদি এটা হো না ইয়ে ওশার চাষী কূল অন্যায় হচ্ছে এ অন্যায়ু আমি বারম্বার দেখাইছু আপন মানে স্বর উঠা মুশ্রুতি ଓଡ଼ିଶାର ଚାଷୀମାନଙ୍କର ସେ ଜଳସେଚନର ସମସ୍ୟା ହେଉ ସେ ଶୀତଳ ଭଣ୍ଡାରର ସମସ୍ୟା ହେଉ ସେ ଭାଗ ଚାଷୀମାନଙ୍କର ସମସ୍ୟା ହେଉ ଉପଯୁକ୍ତ ଲୋକକୁ ଋଣର କଥା ହେଉ ସରକାରୀ ଯୋଜନାରେ ଠିକ୍ ଚାଷୀକୁ ଠିକ ବିଷୟ ମିଳିବା କଥା ହେଉ ଏ ପ୍ରସଙ୍ଗରେ ଆମେ ଗଣମାଧ୍ୟମ ଭାବରେ ସତର୍କ ପ୍ରହରୀର କାମ କରିବୁ ଆପଣ ଆମକୁ ପରାମର୍ଶ ଦେଇଛନ୍ତି ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଆପଣଙ୍କ ପରାମର୍ଶ ଆଧାରରେ ଆମେ କାମ କରୁଛୁ ଆପଣଙ୍କ ଭଳିଆ ଲୋକମାନଙ୍କର ଏବେ ଯେଉଁ ପରାମର୍ଶ ଦେଇଛନ୍ତି ମୁଁ ତାଙ୍କୁ ମୁଁ ତାକୁ ସ୍ୱୀକାର କରୁଛି ଆଉ ସେଇ ଆଧାରରେ ଆପଣ ଅଭିଭକ୍ତ କୋରାପୁଟ ଜିଲ୍ଲାର ଜିଲ୍ଲାରୁ କହୁଛନ୍ତି ଆପଣ କୋରାପୁଟ ଜିଲ୍ଲା ହେଉ ଓଡ଼ିଶା ସାରା ହେଉ ଓଡ଼ିଶା ଚାଷୀମାନଙ୍କର ସମସ୍ୟା ସହିତ ଯୋଡ଼ି ହେବାର ଶକ୍ତି ସାମର୍ଥ୍ୟ ସହିତ ସବୁ ପ୍ରସ୍ତୁତି ସହିତ ଆମେ ଚାଷୀମାନଙ୍କ ପ୍ରସଙ୍ଗକୁ ଉଠାଇବାର ପ୍ରତିଶ୍ରୁତି ଦେଉଛି ମୁଁ ଧନ୍ୟବାଦ ବ୍ରଜରାଜନଗରରୁ ଗୁଡୁ ବାବୁ ଅଛନ୍ତି ବ୍ରଜରାଜନଗରରୁ କୁହନ୍ତୁ ଗୁଡୁ ବାବୁ ନମସ୍କାର ବ୍ରଜରାଜନଗର ପୋଖରୀର ସୌନ୍ଦର୍ଯ୍ୟ

ଡାକିଥିଲୁନି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏ ଯେଉଁ ଡିଏମଏ ଫ ଇଏ ଡିଏମ୍ଏ ଫ ଖଣି ଥିବା ଜିଲ୍ଲାର ଲୋକମାନଙ୍କ ପାଇଁ ଭାରତ ସରକାର ଗୋଟିଏ ବଢ଼ିଆ ଯୋଜନା କରିଛନ୍ତି ଏଇଥିପାଇଁ କହୁଛି ବଢ଼ିଆ ଯୋଜନା ତାଙ୍କ ମାଟି ତଳେ ଖଣିଜ ସମ୍ପଦ ସେମାନେ ଖଣି ଖୋଳା ହେବା କାରଣରୁ ସବୁ ଅସୁବିଧା ଧୂଆଁ ସହିବେ ରାସ୍ତାରେ ବଡ଼ ବଡ଼ ଗାଡ଼ି ଯିବ ତାଙ୍କ ଉପରେ ଚଢ଼ିବ କିନ୍ତୁ ସେଥିରେ ତାଙ୍କର ଭାଗ ନଥିଲା ଡି ଏମ୍ ଏ ଫଣ୍ଡ ଏଇ ଯେଉଁ ଖଣି ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଦୀର୍ଘ ଦିନର ଆକାଂକ୍ଷା ପାଇଁ ଗୋଟିଏ ବଢ଼ିଆ ଆଉ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଯୋଜନା ଏ ଯୋଜନାର ଯେଉଁ ଅର୍ଥ ଯଦି ନିମ୍ନମାନର କାମ ହେଉଛି ତାକୁ ଦେଖାଇବା ଆମ ଦାୟିତ୍ୱ ଆପଣ ଯେଉଁ କହୁଛନ୍ତି ଆମ ପ୍ରତିନିଧି ଆସିଥିଲେ ଦେଖାଇ ନାହାନ୍ତି ମୁଁ ତାକୁ ନିଶ୍ଚିତ ଭାବରେ ସମୀକ୍ଷା କରିବି କାହିଁକି ଗଲାନି ତା'ର ନିଶ୍ଚିତ ଭାବରେ ଉତ୍ତର ମୁଁ ଆପଣମାନ ଆପଣଙ୍କ ସାମ୍ନାରେ ରଖିବି ଆଉ ଆପଣଙ୍କ ପରାମର୍ଶ ଆଧାରରେ ଯେଉଁ ପୋଖରୀ କଥା କହୁଛନ୍ତି ତା'ର ସବିସ୍ତୃତ ରିପୋର୍ଟ ଆସନ୍ତା ସପ୍ତାହରେ ଆପଣଙ୍କ ସହିତ ଯୋଗାଯୋଗ କରି ଆମେ ଦେଖାଇବୁ ଏ ପ୍ରତିଶ୍ରୁତି ମୁଁ ସିଧା ସିଧା ଆପଣଙ୍କୁ ଦେଉଛି

କଟକଣା ମାଧ୍ୟମରେ ପରୀକ୍ଷା ନକରାଇ ଦେବା ପାଇଁ କେଉଁ ପରିସ୍ଥିତିରେ ଆଉ କାହିଁକି ପରୀକ୍ଷା କରାଯିବାର ବ୍ୟବସ୍ଥା କରାଯାଇଛି ତାକୁ ଆମେ ତର୍ଜମା କରିବୁ ଏବଂ ଏ ପ୍ରସଙ୍ଗ ଆପଣଙ୍କ ମତ ଅନୁସାରେ ଯେଉଁମାନେ ନିର୍ଣ୍ଣୟ ନେବାର ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ ମଧ୍ୟ କରିବୁ ଧନ୍ୟବାଦ ଦର୍ଶକ ବନ୍ଧୁ ଆମ ପାଖରେ ସୀମିତ ସମୟ ରହିବ ଘଣ୍ଟେ ସମୟ ଆମ ପାଖରେ ଅଛି ଏହି ସମୟ ମଧ୍ୟରେ মু চেষ্টা করিবি আপনার মতামতক যেতে অধিকা মাত্রারে নেই পারিবি দর্শক বন্ধু এবে যোগুয়ালি মিডিয়ার যুগ শেষ হোচি আপন মোবাইল আপনার অস্ত্র যদি গণমাধ্যম এ ধৃষ্টতা করব যেটা আপনার প্রসঙ্গ তাকে উঠেব না বোধহয়ে আপনার মানে তাসন্দ করবে না আমি ଲୋକମାନଙ୍କ ସାଙ୍ଗରେ ଠିଆ ହେବା ପାଇଁ ଅଣ୍ଟାଭିଡ଼ି ଠିଆ ହୋଇଛୁ ଲୋକମାନଙ୍କର ଯାହା ସମସ୍ୟା ଅଛି ଆମେ ତାକୁ ଦେଖାଇବା ପାଇଁ ତାକୁ ତର୍ଜମା କରିବା ପାଇଁ ବଦ୍ଧପରିକର ତାପରେ ବି ଆମର ସମ୍ବଳର ଆମର ମାନବ ଶକ୍ତିର ସୀମା ଅଛି ଏବେ ଯୁଗ ବଦଳୁଛି କିଛି ଜରୁରୀ ନାହିଁ ଆପଣଙ୍କ ପାଖରେ ଆମ ରିପୋର୍ଟର ପହଞ୍ଚିବ ଆପଣଙ୍କର ମୋବାଇଲ ଆପଣଙ୍କର ହ୍ଵାଟ୍ସଆପ୍ ଆମର ହ୍ଵାଟ୍ସଆପ୍ ନମ୍ବର ଆମର ଆପ୍ ଆମର ଇମେଲ ଆ ମାଧ୍ୟମରେ ଆପଣଙ୍କର ସମସ୍ୟା ସହିତ ଆମ ସହିତ ଯୋଡ଼ି ହୁଅନ୍ତୁ ମୋର ଦାୟିତ୍ୱ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଯେଉଁ ଯେଉଁ ଚିତ୍ର ଆପଣ ଆମକୁ ପଠାଇବେ ଆମେ ତାକୁ ତର୍ଜମା କରିବୁ ଆମ ପ୍ରତିନିଧିଙ୍କୁ ପଠାଇବୁ ଆପଣଙ୍କ ସହିତ ଯୋଗାଯୋଗ କରିବୁ ସତ୍ୟାସତ୍ୟ ପୁଙ୍ଗାନୁପୁଙ୍ଗ ଦେଖିବୁ ଏବଂ ତାକୁ ଗୁରୁତ୍ୱର ସହିତ ଆପଣମାନଙ୍କ ସାମ୍ନାରେ ମଧ୍ୟ ଉପସ୍ଥାପିତ କରିବୁ ଗଣମାଧ୍ୟମ ଭାବରେ ଇଏ ହେଉଛି ଆମର ଦାୟିତ୍ୱ ଆପଣଙ୍କର ଯାହା ମତ ଅଛି ଆମର ଯେଉଁ ହ୍ଵାଟ୍ସଆପ ନମ୍ବର ଅଛି ସେ ନମ୍ବରରେ ଆପଣଙ୍କର ମତାମତ ଦିଅନ୍ତୁ ଆଗାମୀ ଦିନରେ ଆମର ଟେକ୍ନୋଲୋଜିର ବ୍ୟବହାରକୁ କେମିତି ଆହୁରି ଲୋକାଭିମୁଖୀ ହୋଇପାରିବ ତା ଉପରେ ଆମେ କାମ କରୁଛୁ ସମ୍ପାଦକ ଭାବରେ ମୋର ଦାୟିତ୍ୱ ଆପଣମାନଙ୍କର ବିଷୟକୁ ଆପଣମାନଙ୍କଠୁ ସିଧା ଶୁଣିବା ପଚିଶ ବର୍ଷର ଗଣମାଧ୍ୟମରେ କାମ କରିବାର ଜୀବନ ଭିତରେ ମୁଁ ଓଡ଼ିଶାର ସବୁ ଜିଲ୍ଲାକୁ ବ୍ଲକକୁ ପହଞ୍ଚିକି ଜନସମସ୍ୟାକୁ ଲେଖିବା ପାଇଁ ଚେଷ୍ଟା କରିଛି ଆଜି ମୁଁ ଯେତେବେଳେ ଜିଲ୍ଲାମାନଙ୍କରେ ବ୍ଲକ୍ମାନଙ୍କରେ ଆମ ପ୍ରତିନିଧିମାନଙ୍କୁ ସଂଯୋଜନା କରିବା ଭୂମିକାରେ ଅଛି ଆପଣମାନେ ଯେଉଁ ସମସ୍ୟା ମୁଁ ବୁଲି ବୁଲି ଦେଖିଛି ଆପଣମାନଙ୍କର ସମସ୍ୟା ମୋ ହୃଦୟ ଭିତରେ ଅଛି ମୋର ମନେ ଅଛି ମୁଁ ଗୋଟିଏ ସମୟରେ କୋରାପୁଟ ଯାଇଥିଲି ଏକ ପ୍ରସଙ୍ଗର ରିପୋର୍ଟିଂ କରିବା ପାଇଁ କୋରାପୁଟରୁ କିଛି ଦୂରରେ ମୋଟରସାଇକେଲ ସେତେବେଳେ ବୟସ ବି କମ୍ ଥିଲା ମୋଟର ସାଇକେଲରେ ଗଲାପରେ ଗୋଟିଏ ପରିବାରରେ ପହଞ୍ଚିଥିଲି ଯେଉଁ ପରିବାରକୁ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥରେ ଆସିବାର ଥିଲା ନାଲକୋର ବୋଧେ କିଛି କାର୍ଯ୍ୟକ୍ରମରେ ସେଠି ଯିବାର ଥିଲା କୋରାପୁଟ ଜିଲ୍ଲାକୁ ସେଠି जाँ घरको जार्ता सि जाइपारे प्रबल से दूरदर्शन बसिकी बोधे तिन चारिसिहा हे सही मसिहारेसे कर्कमको भुवनेसरु गरिरकु देश र प्रधानमन्त्री जस मोरापुट्री गाँ भित्र जाउ पसिगली सठी देखि जुवा घरको जाँला सि पक्षाघात रोगले पारालेसिसेस घर मुरबी अनि से घर स्त्री कांदुची ମୋ ପାଖକୁ କଲେକ୍ଟର ଆସୁଥିଲେ ମୋ ପାଖକୁ ଆର୍ଡି ସି ଆସୁଥିଲେ ପ୍ରଶାସନିକ ଅଧିକାରୀମାନେ ଆସି କେମିତି ମନମୋହନ ସିଂ ସାଙ୍ଗରେ କଥା ଭାବେ ବତାଉଥିଲେ କିନ୍ତୁ ଆଜି ଯେତେବେଳେ ମୁଁ ଦୁଃଖରେ ପଡ଼ିଛି ସେତେବେଳେ ମୋ କଥା କିଏ ଶୁଣିବାକୁ ନାହାନ୍ତି ସମାଜରେ ସମ୍ବେଦନଶୀଳତା ହିଁ ସମାଜକୁ ଆଗକୁ ନେଇପାରିବ ଲୋକମାନଙ୍କର ଯେଉଁ ଦୁଃଖ ଅଛି ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ମୁଁ ମୋ ହୃଦୟରେ ଅନୁଭବ କରିଛି ଆଉ ମୋ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ଲୋକଙ୍କ ସମସ୍ୟାକୁ ଖାଲି ଇଏ ପ୍ରଫେସନାଲ୍ ଆସାଇନମେଣ୍ଟ ନୁହେଁ ଆମ ପାଇଁ ଇଏ ଆମ ପାଇଁ କାମ ନୁହେଁ ଇଏ ଲୋକମାନଙ୍କ ପାଇଁ ସମ୍ବେଦନଶୀଳତାର ଅଭିବ୍ୟକ୍ତି ହେଉଛି ସାମ୍ବାଦିକତା ଆମେ ସାମ୍ବାଦିକତା ପ୍ରଫେସନ୍ ପ୍ରତି ବଦ୍ଧପରିକର ଆଉ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ରହିବ ଏ ପ୍ରତିଶ୍ରୁତି ଦେଉଛି ଆଗାମୀ ସପ୍ତାହରେ ପୁଣି ଆପଣମାନଙ୍କ ସାମ୍ନାରେ ଆସିବି ଆପଣମାନଙ୍କ ସହିତ କଥା ହେବି କିନ୍ତୁ ମୋ ସାଙ୍ଗରେ କଥା ଆରମ୍ଭ ହେବା ଶେଷ ନୁହେଁ ଅର୍ଗସ୍ର ପ୍ରତିନିଧି ଯେଉଁଠି ଅଛନ୍ତି ସେମାନେ ଚଲତା ଫୁଲତା ଅର୍ଗସ ତାଙ୍କ ପାଖରେ ପହଞ୍ଚନ୍ତୁ ଯଦି ଆପଣ ସନ୍ତୁଷ୍ଟ ନୁହନ୍ତି ତାହେଲେ ଆମର ହ୍ଵାଟ୍ସଆପ୍ ନମ୍ବରକୁ ବ୍ୟବହାର କରନ୍ତୁ ମୁଁ ବାରମ୍ବାର କହିଛି ସବୁର ବିଭେଦକୁ ସବୁର ବଳୟକୁ আপোন হাতৰে মোবাইল ভাঙি চোৰ কৰি দেই পাৰিব আপোনাৰ সিধা চিধা ফেচবুকে লেখন্তু হোৱাটছআপ্ৰে বাৰ্তা দিয়ন্তু টেকন'লজি আমি অপগ্ৰেড কৰিব আপোনাৰ পাখে পহঁচাপাই এতে সংখ্যাৰে আপোনাৰ এই কাৰ্যক্ৰমক দেখিলে আপোনাৰ মতামত দেলে ভিডিঅ' মাধ্যমৰে আচিলে ফেচবুক মাধ্যমেৰে আচিলে এন্যাদ আপোনালোক হৃদয়ৰু ধন্যবাদ দিয়ে আচন্ত সপ্তাহে পুনি আপোনাক আচিবি ଏବଂ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ଆପଣଙ୍କର କଥାକୁ ଆପଣମାନଙ୍କ ବିଷୟକୁ ଉଠାଇବା ପାଇଁ ଆଉ ଗୋଟିଏ ସପ୍ତାହ ନିଷ୍ଠାର ସହିତ କାମ କରିବି ମୋର ସହଯୋଗୀମାନଙ୍କ ସହିତ ଏ ପ୍ରତିଶ୍ରୁତି ଦେଉଛି ନମସ୍କାର ଧନ୍ୟବାଦ